ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଦେଖନ୍ତୁ, ମୁଁ ଗୋଟେ ସୁଜୁନା ଶାଗର ରେସିପି ଆପଣମାନଙ୍କୁ ଦେଖେଇବି। ଏମିତି ସୁଜୁନା ଶାଗକୁ ସବୁ ଦୁଇଁକି ତାକୁ ବାଛିକି ରଖିଲି। ଏମିତି ଦୁଇଁ ସାରିକି ବାଛି ରଖିକି ତାପରେ ତାକୁ ଭିଜେଇ ଦେଲି। ଭିଜେଇ ଦେଲି, ମୁଗ ଡାଲି ଟିକେ ତାକୁ ଟିକେ ଭାଜିଦେଲେ ବହୁତ ବଢ଼ିଆ ଲାଗିବ। ତାପରେ ତାକୁ ପାଣି ଦେଇକି ଟିକେ ସିଝେଇଲି। ସିଝେଇ ସାରିଲା ଲୁଣ ପକେଇଦେଲି, ଲୁଣ ହଳଦୀ ଦେଇକି ତାକୁ ଟିକେ ଢାଙ୍କିଦେଲି ମୁଗ ଡାଲିକି। ତାପରେ ଏମିତି ସୁଜୁନା ଶାଗକୁ ମୁଁ 10 ମିନିଟ୍ ଆଗରୁ ଟିକେ ଭିଜେଇ ଦେଇଥିଲି। ଭିଜେଇ ସାରିଲା ପରେ ତାକୁ ଏମିତି ତାକୁ ଛାଙ୍କି ରଖିଦେଲି। ତାର ମୁଗ ଡାଲିଟାକୁ ଟିକେ ଭିଜେଇ ଦେଇଥିଲି। ଭିଜେଇ ସାରିକି ଦେଖନ୍ତୁ, ଏମିତି ହାତରେ ଚିପିବେ, ଗୋଟା ଗୋଟା ରହିଲେ ଟିକେ ମୁଗ ଡାଲିଟା ଭଲ ଲାଗିବ। ଆଉ ତାପରେ ଦେଖନ୍ତୁ, ମୁଁ କଢ଼େଇରେ ତେଲ ଦେଲି। ତେଲ ଦେଇକି ଶୁଖିଲା ଲଙ୍କା, ଜିରା, ଗୋଟେ ବଡ଼ ପିଆଜ କାଟିକି ରଖିଥିଲି, ତାକୁ ଦେଲି। ତାପରେ ରସୁଣ ପକେଇଲି। ପକେଇ ତାକୁ ଟିକେ ଏମିତି ତାକୁ ଟିକେ ଭାଜିବାକୁ ଦେବା। ଦେଇସାରି ତାର ଯେଉଁ ସୁଜୁନା ଶାଗ ଛାଙ୍କି ରଖିଥିଲି ପକେଇବା। ତାର ଯେଉଁ ଗୋଟା ଗୋଟା ମୁଗ ଯେଉଁ ତାକୁ ସିଝେଇକି ରଖିଥିଲି, ତାପରେ ପକେଇବା। ପକେଇ ଭାଜିକି ତାପରେ ଦେଖନ୍ତୁ ସାଙ୍ଗମାନେ, ହେଇଗଲା ରେଡି। ଜୟ ଜଗନ୍ନାଥ।